ওম আদি অনাদি অনন্ত আত্মেভ্যো ভগবতে অবধূত বায়া পাগলা দেবায় নমো নমঃ। সকল ক্ষেত্রে যে উদার উপকারী পরর সর্বনর নারী ব্রাহ্মণ সেবা ধর্ম তাହାର ସାରା ରାଇଜରେ ସେ ରାଜା ଆଉ ନାହିଁଟି କେହି ଦୃଷ୍ଟିପାତ କଲେ ସକଳ କର୍ମ ଦୋଷ ଘୁଞ୍ଚଇ ତା ରାଜ୍ୟରେ ତରୁ କାନନ ଫୁଲ ଫଳେ ମଣ୍ଡିତ ସିଂହ ଗଜ ଏକ ସାଙ୍ଗରେ ଥାନ୍ତି ନୃତ୍ୟରେ ରତ କାଳ ସର୍ପ ନାଶ ପାଇଁକି ପକ୍ଷୀ ରାଜତ ସେହି ଲୁଭ ମୋହ ମୃଗ ଯୁଥକୁ ବ୍ୟାଧ ପରିନାଶଇ ସଂଶୟ ଅନ୍ଧାର ନାଶନେ ଅଟେ ସେ ଦିବାକର ରାକ୍ଷସ କାନନ ଜ୍ୱଳନେ ସେହି ବହ୍ନି ମାତର ବାସନା ମଶକ ନାଶଇ ହଇ ସେହି ମରାସି ସୁଖଦ ସୁନ୍ଦର ଅନନ୍ତ ନାମ ତା ଅବିନାଶୀ ମାନ ଅପମାନ ଦାୟକ ଜ୍ଞାନ ନିଧାନ ସେହି ଗୀତା ଭାଗବତ ପୁରାଣ ବେଦେ ତା ଯଶ ଗାଇ ସରବ ତତ୍ୱକୁ ସେ ଜାଣି ଅଜ୍ଞାନତା ନାଶଇ ଅନାମତା ନାମ ଅଟଇ ବହୁ ନାମକୁ ବହି ଆଶା ପାଶ ଈର୍ଷା ପ୍ରଭୃତି ନିବାରଣ କରନ୍ତି ବିନୟ ବିବେକ ବୈରାଗ୍ୟ ବିସ୍ତାରକ ଅଟନ୍ତି ମୁନିଜନ ମନ ମାନସ ହଂସ ସେ ନିରନ୍ତର ସେ ପାଦ ପଦ୍ମରେ ଶରଣ ନିୟରେ ମୂଢ଼ ନର ଦେବତା ଆବର ହରିଣ ମୀନ ଯେ ସାଧୁ ଜନ ଏମାନେ ନିରୀହ ହଇଣ ଲଭିଥାନ୍ତି କଷଣ ଦେବତା ମାନେ ଏ ପୃଥିବୀ ପାଳୁଥାନ୍ତି ସନ୍ତୋଷେ ତାହାଙ୍କ ଐରି ସର୍ବଦା ଦୁରୁଦନ୍ତ ରାକ୍ଷସେ ଏ ସଂସାରେ ମୃଗ ମାନେ ହିଁ ବନସ୍ତରେ ଥାନ୍ତି ତୃଣ ଜଳ ଖାଇ ଆନନ୍ଦେ କାଳ କାଟି ବୁଲନ୍ତି ତାହାଙ୍କୁ ଦୁରାତ୍ମା ଲୁବ୍ଧକ ତେସି ଦାରୁଣ ସର ବିଅର୍ଥରେ ହତ୍ୟା କରଇ ଶତ୍ରୁ ନୁହେଁ ସେ ତାର ଜଳ ମଧ୍ୟେ ମତ୍ସ୍ୟ ମାନେ ତ କାହା ଅରି ନୁହନ୍ତି ଜଳମଳ ଖାଇ ଆନନ୍ଦେ ଦେହ ଧରିଥାନ୍ତି ଚଣ୍ଡାଳ ଧୀବର ଯେମାନେ ଆସି ତାହାଙ୍କୁ ନୀତି ପକାଇନ ଜାଲ ଜନ୍ତାରେ ମାରି ସୁଖୀ ହୁଅନ୍ତି ସାଧୁ ଜନ ମାନେ କାହାର ନୁହିଁଥାନ୍ତି ଐରି ସବୁ ଲୋକ ଶ୍ରେୟ ଇଚ୍ଛନ୍ତି ଲୋକେ ଭ୍ରମଣ କରି ଅଳପ ବହୁତ ପାଇଲେ ସନ୍ତୋଷ ସେ ହୁଅନ୍ତି ଦାତା ପୂର୍ବାପର ପାତକ ନାସି ଈଶ ଭଜନ୍ତି ତାହାଙ୍କୁ ଦେଖିଲେ ଶତ୍ରୁତା ଆଚରନ୍ତି ମୁରୁଖେ ଅନୁକ୍ଷଣେ ମନ୍ଦ ପାଞ୍ଚନ୍ତି ଥାଇ ତାଙ୍କ ବିପକ୍ଷେ ନିର୍ଦୋଷେ ଯେ ଦଣ୍ଡ ଦିଅଇ ସେହି ପାପୀ ସଂସାରେ ଜୀବନ୍ତେ ମରଣ ଭୋଗିଣ ଶେଷେ ନରକେ ଚଳେ କେତେକ ଦ୍ରବ୍ୟ ଏ ଶୟଳେ ଶୁଦ୍ଧ ଜଳେ ପବିତ୍ର ବ୍ରାହ୍ମଣ ବଚନେ କେତେକ ପୁଣି ହୁଅନ୍ତି ପୁତ କେତେକ ସଂସ୍କାର ବିଶେଷ ଶୁଦ୍ଧ ଦେଶେ ବିଶୁଦ୍ଧ କେତେକ ଅଶୁଦ୍ଧ ସଙ୍ଗରେ ହୋଇଥାଏ ଅଶୁଦ୍ଧ ପତିତ ମାନବ ଯା ଛୁଏଁ ଅଶୁଦ୍ଧ ସେ ବୋଲାଏ ବୃଷ୍ଟି କାଳେ କେତେ ଜଳ ହିଁ ଭବେ ଦୂଷିତ ହୁଏ
ଅଶୁଦ୍ଧ ହୁଏ କେ ବଚନେ ପୁଣି ଶୁଦ୍ଧଟି କାଳେ ନୁହେଁ ଶୁଦ୍ଧ କେତେ ଦରବ ପୁଣି ଅଶୁଚି ବେଳେ ଏହି ମତେ ଶୁଦ୍ଧ ଅଶୁଦ୍ଧ ଅଟେ ବେଦର ମତ ରବିଚନ୍ଦ୍ର ହେଲେ ଗ୍ରହଣ ସ୍ନାନେ ସର୍ବେ ପବିତ୍ର ଯଥା କାଳେ ଶୁଚି ହୁଅଇ ଧାନ୍ୟ କାମିନୀ ଫଳ ସୂର୍ଯ୍ୟ ରଶ୍ମି କରେ ପବିତ୍ର ଅସ୍ଥି ଚର୍ମ ଭୂତଳ ରସ ଦ୍ରବ୍ୟ ଧାତୁ ବିକାର ସର୍ବେ ଅନଳେ ପୂତ ଭୂମି ପଥ ଜଳ ସିଞ୍ଚନେ ପୂତ ହୁଏ ସତତ ପ୍ରାଙ୍ଗଣ ପବିତ୍ର ହୁଅଇ ସିଞ୍ଚି ଗୁମୟ ଜଳ ନର ଦେହ ହୁଏ ବିଶୁଦ୍ଧ ଜଳ ସ୍ନାନେ କେବଳ ଜପ ତପ ଦାନ ସଂସ୍କାରେ ହୁଏ କର୍ତ୍ତା ପବିତ୍ର ବାହ୍ୟ କଳେ ବର ଏ ନାନା ଭାବେ ହୁଅଇ ପୂତ ଅନ୍ତର ବାହାରେ ସେ ଶୁଦ୍ଧ ଗୁରୁଙ୍କୁ ଯେ ଚିନ୍ତଇ ମନ୍ତ୍ର ତନ୍ତ୍ର ଗୁରୁ ବଚନେ ନ୍ୟାସୀ ସୁଗତି ପାଇ ସବୁ ଦୁଃଖ ଅନୁଭବ ଯେ କରେ ତା ନାମ ମନ ପୁଷି କରି ଆଶା ଦୁରାଶା ଲଭେ ଜନ୍ମ ମରଣ ସେହି ମନ ଚାରି ଅଂଶରେ ହୋଇଅଛି ବିଭକ୍ତ ମନ ଚିତ୍ତ ବୁଦ୍ଧି ସହିତ ଅହଙ୍କାରେ ବିଖ୍ୟାତ କୃତି କ୍ରିୟା ସଂସାଧିତ ଯେ କରେ ତା ନାମ ଚିତ୍ତ ସ୍ଥଳ ବିଶେଷ ସେ ବିକ୍ଷିପ୍ତ କ୍ଷିପ୍ତ ମୂଢ ସ୍ଥୟିତ ବିବେଚନା ସତ ଅସତ କରେ ଯା ନାମ ବୁଦ୍ଧି ତାହା ବଳେ ଜ୍ଞାନ କକ୍ଷରେ ନର ପ୍ରବେଶ ବିଧି ଯେଉଁ ଶକ୍ତି ବଳେ ଏ ମୋର ସେହି ତର ଭାବଇ ଅହଙ୍କାର ବୋଲି ଶାସ୍ତ୍ରରେ ହୁଏ କଥିତ ସେହି ଏ ଚାରି କ୍ଷମତା ବଳରେ ମନ ପ୍ରତି ଜୀବକୁ ବନ୍ଦୀ କରି ମୁଗ୍ଧ କରାଏ କରି ନାନା କର୍ମକୁ ଏସବୁ କ୍ଷମତା ବଳରୁ ଯଦି ନ ବର୍ତ୍ତେ ଜୀବ ଜ୍ଞାନ ସଂଦର୍ଶନ ତା ପକ୍ଷେ ହୁଏ ନାହିଁ ସମ୍ଭବ ଜ୍ଞାନାଲୋକ ବଳେ ମାନବ ଚିହ୍ନେ ଜ୍ଞାନୀ ଜନଙ୍କୁ ସୂର୍ଯ୍ୟ କିରଣରେ ଯେ ସନେ ଜୀବ ଦେଖେ ସୂର୍ଯ୍ୟଙ୍କୁ ପୂର୍ବ ଦିଗ ଏକା ଅଟଇ ସୂର୍ଯ୍ୟ ଉଦୟ ସ୍ଥାନ ଅନାହତ ପଦ୍ମ ସେପରି ଜ୍ଞାନ ବିକାଶ ଜାଣ ମୁକ୍ତି ପଥେ ଯେଉଁ ସାଧକ ହୋଇଥାଏ ଯେ ପକ୍ୱ ଏହି ତତ୍ତ୍ୱ ଚିତ୍ତେ ଚିତଇ ରଖେ ସଂସାରେ ଟେକ ମହିମା ସାଗର ଅନାଦି ଦେବ କରୁଣା କର ସକଳ କଷଣ ଘୁଞ୍ଚିବ ଦୃଢେ ତାହାଙ୍କୁ ଧର ଅର୍ଥିକୁ କରୁଣା କରନ୍ତି ଏକା ବଦାନ୍ୟ ଗୁଣେ କାମୀର କାମନା ଫଳାଇ ଥାନ୍ତି ଭକ୍ତି ଅଧୀନେ ଦାମୋଦର ଯାଇ ନ ମାଗୁ ଦେଲେ ଅକ୍ଷୟ ଧନ ବୃଥା ହୋଇବ କି ପ୍ରଣାମ କଲେ ତାଙ୍କ ଚରଣ କୃପାଳୁ ପଣକେ କଳିବ ବିଷ ଦେଲା ପୂତନା ଦୁଷ ଘେନି କିସ ଦଣ୍ଡିବେ କଲେ ମୁକତ ସିନା ସର୍ବ ପରିଦାତା ଅଟନ୍ତି ସେ ବ୍ରହ୍ମାଣ୍ଡ ଗୋସାଇଁ ତାହାଙ୍କୁ ସ୍ମରଣ ନ କରି ଦୁଃଖେ ମର କିମ୍ପାଇଁ ଭକ୍ତ ବନ୍ଧୁ ପଣ ଦେଖାଇ ଥିଲେ କୁରୁକ୍ଷେତ୍ରରେ ନିୟମକୁ ଲଙ୍ଘି ଧାଇଁଲେ ଧରି ଶସ୍ତ୍ର ହସ୍ତରେ ବିଭୀଷଣ ନେଲା ଶରଣ ଆସି ଯେବେ ଚରଣେ କନକ ଲଙ୍କାର ରାଜନ ପଦ ଦେଲେ ତକ୍ଷଣେ ଧ୍ରୁବ ମନୋରଥ କରିଲେ ପୂର୍ଣ୍ଣ ସେ ଅଦଭୁତେ ଚରଣ ରଜରେ ପଥର ନାରୀ କଲେ କପଥେ
ରମା ଶୁକ ବଳି ଅକ୍ରୂର ହନୁ ଦୈତ୍ୟ ତନୁଜ ପୃଥୁ ପରୀକ୍ଷିତେ କରିଲେ ଦାନ ସେ ପଦ କଞ୍ଜ ଅଜାମିଳ ଯୁଗ ଅର୍ଜୁନ ଯେଉଁ ତପସ୍ୟା ବଳେ ଲଭିଲେ ପରମ ପଦବୀ ତାଙ୍କୁ ସୁମରନରେ ଏ ମନକୁ କର ସାଧନ ଯିବୁ ସଂସାରୁ ତରି ଅଦେଖା ପୁରୁଷ ଦେଖିବୁ ଆଖି ଆଗେ ତ ହରି ଦୂର ବାଟ ନୁହେଁ ଯିବାକୁ ନ ଲାଗିବ ଯେ ଧନ ପଥକୁ ବୁଜୁଳା ନ ନେବୁ ନାହିଁ ତିଳେ ହେ ଶ୍ରମ ସ୍ଥିର କର ମନ ନୟନ ବସିଥିବା ଠାବରେ ନ ଦେଖିବା ଦ୍ରବ୍ୟ ଦେଖିବୁ ଦିନେ ବଙ୍କୁନାଳରେ ଦେଖିଲେ ତ ଆଖି ରହିବ ଲାଖି ଶିଖି ଚୂଳରେ କୋଟି ଅମୃତର ସୁଆଦ ରସ ଚାଖିବ ଥରେ ଅପ୍ରତେ ମନରେ ନ କର ଅଛି ଅପ୍ରୀତି ମାୟା ତାହାକୁ ବଧିଲେ ଦେଖିବୁ ଭାବେ ନବରଙ୍ଗିଆ ହେଲା ନାହିଁ ଭାବି ନ କର ଭୟ କହୁଛି ତତେ ଛାର ଖାର ହେବା ଆଗରୁ ସ୍ମର ଗୁରୁ ନିରତେ ଜାତି ଧର୍ମ କେଭେ ନ ରଖ ନିଷ୍ଠା ପ୍ରତିଷ୍ଠା ତେଜ ଛାଡ଼ି ଦେଶ କୁଳ ଆଚାର ଗୁଣୀ ଜ୍ଞାନୀଙ୍କୁ ପୂଜ ଏକାକୀ ଭ୍ରମୀଣ ନିରତେ କାରେ କିଛି ନ କୁହ ଜଗତରେ ନାନା ବର୍ଷକୁ ଜଣେ ଧରିଛି ପୁଅ ଚଣ୍ଡାଳ ବ୍ରାହ୍ମଣ ସକଳ ସାନ ଠାରୁ ଯେ ବଡ଼ ତୃଣ ବୃକ୍ଷ ଲତା ଗୋଳୁମ କୀଟ ଠାରୁ ଗରୁଡ଼ ମେରୁ ଠାରୁ ଯେତେ ପଦାର୍ଥ ଇନ୍ଦ୍ର ଦେବତା ଦେବୀ ସବୁ ନାରାୟଣ ମଣି ତୁ ବଞ୍ଚ ଶ୍ରୀପଦ ସେବି ସବୁ ଦେହ ଠାରୁ ଏ ଦେହ ବିଶ୍ୱେ ଅଟଇ ସାର ନର ଦେହ ସବୁ ଦେବତାଙ୍କର ଭୋଗ ମନ୍ଦିର ଏ ଯାହା ପୂଜଇ ଦେବତା ବୋଲି ସେହି ବୋলাই ଏହି ନ ପୂଜିଲେ ଦେବତା ଅପୂଜାଟି ହୁଅଇ ତୀର୍ଥ କ୍ଷେତ୍ର ଯାହା ନ ଶୁଭେ ଏହି ଦେହ ନଥିଲେ ମୁକତି ଲଭଇ ଏ ଦେହ ୟାକୁ ଦର୍ଶନ କଲେ ଅହଙ୍କାରେ ଧରି ଏହାକୁ ଏହି ବାନ୍ଧି ମାରଇ ଏହାକୁ ଏହିଟି ସାମନ୍ତ ଭୃତ୍ୟ ରୂପେ ଖଟଇ ଏହାର ଏହିଟି ନାପିତ ହଇ କାଳ କାଟଇ ଏହାର ଏହିଟି ରଜକ ହଇ ଲୁଗା ଧୁଅଇ ଏହି ରାଜା ଏହି ହାଡ଼ି ଯେ ହଇ କାଢ଼ଇ ମଳ ବ୍ରାହ୍ମଣଟି ଏହି ବୋଲାଏ ଦିଗମ୍ବର ପାଗଳ ଜ୍ଞାନୀ ଗୁରୁ ସିଦ୍ଧ ସାଧକ ଶିଷ୍ୟ ଏହି ହୁଅଇ ଆପେ ଆପଣାକୁ ପୂଜି ସେ ନାନା ପୂଜା କରଇ ଏହି କଥା ନରେ ନ ଚିହ୍ନି ବଣା ହୁଅନ୍ତି ନୀତି ଚିହ୍ନିଲେଟି ସ୍ୱୟଂ ଈଶ୍ୱର ସେହି ଜଗତେ ସ୍ଥିତି ଅଜ୍ଞାନରେ ମତ ହଇନ ବିଷୟାରେ ମଜଇ ସର୍ବଭୂତେ ଯେହୁ ସମାନ ତାଙ୍କୁ ଚିହ୍ନଇ ନାହିଁ ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା ତାହାଙ୍କୁ ଭୁଲିଣ ମାନବ କରେ କୁକର୍ମ ନାନା ଅତିଥି ଅଟଇ ଈଶ୍ୱର ସେବ ତାର ପୟରେ ଅନ୍ନଦାନ ମହାପୁଣ୍ୟଟି ଦିଅ ଶକତି ବଳେ ଖାଇଲା ଦେବତା ମାଗଇ ତାକୁ ନ ଦେଉ ତୁହି କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ ଏକ ଦେଶେ ଏକ ଭକତ ରୁଟି ତିଆରୁଥିଲେ କୁକୁର ଗୋଟିଏ ପହଞ୍ଚି ତହୁଁ କେତୁଟି ନେଲେ ଦେଖିଲେ ମହାତ୍ମା ରୁଟିରେ ଘିଅ ଲାଗି ତ ନାହିଁ
ଘିଅ ବୁଳି ଦେବେ ବୋଲି ସେ ପଛେ ଗଲେ ଗୋଡ଼ାଇ। ଅନ୍ତର୍ଯ୍ୟାମୀ ହରି ଜାଣିଲେ ଭକ୍ତ ଶୁଦ୍ଧ ଭାବକୁ, ମୁଖେ ରୁଟି ଧରି ଭଜିଲେ ସେ ପଥର ରୂପକୁ। ସେହି ଦିନ ଠାରୁ ପାଆନ୍ତି ପୂଜା ସେହି ଠାବରେ, ନାମ ଭଗବାନ ବିଠଲ ବୋଲି କହନ୍ତି ନରେ। ଅର୍ଦ୍ଧେକ ତୋହର ଅନରୁ ଦାନ କର ଅତିଥେ, ଯମର ଯାତନା ଭୋଗିବୁ ନାହିଁ ଆଉ ନିରତେ। ଯମର ଭୁବନେ ଯୁଧିଷ୍ଠି ପିତା ପଣ୍ଡୁରାଜନ, ପାଇ ନଥିଲେଟି ଆସନ ଥିଲା ନାନା କାରଣ। ରାଜସୂୟ ଯୋଗେ ଯୁଧିଷ୍ଠି ଅନ୍ନଦାନ ଦେଇନ, କରିଥିଲେ ପିତା ମୁକତ ଅଛି ଶାସ୍ତ୍ର ପ୍ରମାଣ। ଯାହା ଖାଇଯିବ ପେଟକୁ ବାକି ତକ ଖଣ୍ଟକୁ, ଯାହା ଦେଇଥିବ ବାଟକୁ ଭାବି କର କର୍ମକୁ। ସତ୍ୟଟି ଦହନ ହଇଲେ ତାର ତେଜ ବଢ଼ଇ, କାଷ୍ଠ ତୃଣ ଆଦି ଦହନ ହେଲେ ଭସ୍ମ ହୁଅଇ। ସତ ସୁନା ତେଜ ବଢ଼ଇ ଲୋଭେ କଷଣ ଯେବେ, ମିଥ୍ୟା ଆଉ ସବୁ ବୋଲାଏ କ୍ଷୟ ଲୋଭିଲେ ଭବେ। ସତ ଧୀର ପାଣି ରୂପରେ ଧୀରେ କାଟେ ପଥର, ମିଥ୍ୟା କରୁଥାଏ ଗର୍ଜନ ତୁଚ୍ଛା ତା ଆଡ଼ମ୍ବର। ସତ୍ୟ ବଳହୀନ ପରାୟ ସଦା ପ୍ରତୀତ ହୁଏ, ଶେଷେ ତାର ବଳ ଅସୀମ କେହି ସୀମା ନ ପାଏ। ମିଥ୍ୟା ବଳବାନ ସ୍ୱରୂପ ପ୍ରତିଭାତ କ୍ଷେତ୍ରରେ, ପଛଘୁଞ୍ଚା ସେହି ଦିଅଇ ଉପସ୍ଥିତ ଯୁଦ୍ଧରେ। ସମସ୍ତଙ୍କ ପାଇଁ ଯେ ବିଧି ତହ ପାଇଁ ସେ ବିଧି, କିମ୍ପା କରି ବୃଥା ଭାବନା ମରୁଅଛୁ ତୁ କାନ୍ଦି। ସତେ ବରକତ ମିଳଇ ବୁଝ ନିର୍ମଳ ଚିତ୍ତେ, ମିଥ୍ୟାରେ ଜଡ଼ିତ ହଇଲେ ଦଗ୍ଧ ହେବୁ ନିରତେ। ସତେ ରାଧା ଭକ୍ତି ମୂରତି ଅବତାର ରୂପରେ, କୃଷ୍ଣ କଂସ ନାଶି ରଖିଲେ ଯଶ ସତ୍ୟର ବଳେ। ସତ୍ୟ ପାଳି ରାମ ରାଇଜ ତେଜି ହେଲେ ସନ୍ନ୍ୟାସ, ହରିଶ୍ଚନ୍ଦ୍ର ବଳି ରାଜନ ସତେ ରଖିଲେ ଯଶ। ଶୁଭପ୍ରଦ ସତ୍ୟ ଅଟଇ ନିତ୍ୟ ସବୁ ଜୀବର, ସତ୍ୟବାଣୀ ସତ୍ୟ ଚିନ୍ତନ କରେ ପବିତ୍ର ନର। ନୀତି ନୀତି ପରମାଦଟି ପଡୁଥାଏ ଯେଠାରେ, ଲୋକମାନେ ଦେହ ବହିନ ରହିଥାନ୍ତି ସେଠାରେ। ସମ୍ପଦେ ଚାତର ଦେଖାଅ ନାହିଁ କେବେ ହେ ନର, ବିପଦ ସମୟେ କାତର ନୁହିଁ ଧୈର୍ଯ୍ୟ ଧର। ପ୍ରକାଶେ ବଚନ ଶକତି ଧରେ ନାନା ପ୍ରକାରେ, ବୃଥା ବାକ୍ୟ ବୟ ନ କରି କର ସଂଯମ ତାରେ। ଲୋକରେ ପ୍ରଭୁତା ପାଇବ କରୁଅଛି ଯତନ, ମନେ ରଖ କାଳେ ସମାନ କରେ କାଳ କେତନ। ଏ ସଂସାର ରଙ୍ଗ ଭୂମିରେ ସର୍ବେ ରତ ନୃତ୍ୟରେ, ପରଦାସେ ପାଖେ ସରବେ ସମବେଶ ଭୂଷାରେ। କିଏ ଦରୁଆନ କିଏ ବା ରାଜା ରଙ୍ଗ ମଞ୍ଚରେ, କେହି ରାଣୀ ହୋଇ ବାହାରେ କେ ବା ଗଣା ଦାସୀରେ। କେ ବୋଲନ୍ତି ସହି ସଂଗାତ ପୁଣି ଦାରାତ ନୟ, ବିଚାରପତି କେ ହୋଇନ କରେ ବିଚାର ଥୟ। ଗୋରାର ଶାବକ କେ ହୁଏ କିଏ କାଳିଆ ସୁତ, ପାଇଜାମା ପିନ୍ଧି କେ ଠିଆ କେ ବା କୌପିନୀ ବନ୍ତ। ମାନବ ମାନବ ରୂପକୁ ଦେଖି ଘୃଣା କରଇ, ଜାଣିପାରେ ନାହିଁ ଆପେ ସେ ଘୃଣା ଦ୍ରବ୍ୟ ଅଟଇ। ସ୍ୱପ୍ନ ସମ ଏହି ଜଗତ
অনুভবী জানই জ্ঞানহীনে সত্য সরব প্রতিভাত হুই জ্ঞানহীনে সত্য সরব প্রতিভাত হুই জ্ঞানহীনে সত্য সরব প্রতিভাত হুই।